ବାଲେଶ୍ୱର ଖ୍ରୀଷ୍ଟିଆନ ସ୍କୁଲ ପଡ଼ିଆରେ ଚାଲିଥିବା 63ତମ ରାଜ୍ୟ ଖୋଖୋ ଚମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଗତ 22 ତାରିଖ ଠାରୁ ଆରମ୍ଭ ହୋଇଥିବା ରାଜ୍ୟସ୍ତରୀୟ ଖୋଖୋ ଚମ୍ପିଅନସିପ୍ ପାଇଁ 750 ଜଣ 17 ବର୍ଷରୁ କମ୍ ବାଳକ ବାଳିକା ଯୋଗ ଦେଇ ସେମାନଙ୍କର ଖେଳ ପ୍ରଦର୍ଶନ କରିଥିଲେ। ଦୁଇ ଦିନ ଧରି ବିଭିନ୍ନ ଦଳ ମଧ୍ୟରେ ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହେବା ପରେ ସେମିଫାଇନାଲ ପାଇଁ 2ଟି ଲେଖାଏଁ ଗ୍ରୁପ୍ କରାଯାଇଥିଲା। ବାଳିକା ବିଭାଗର ପ୍ରଥମ ଗ୍ରୁପ୍ର ସୁନ୍ଦରଗଡ଼ ଦଳ ଏବଂ ବାଲେଶ୍ୱର ଦଳ ମଧ୍ୟରେ ହୋଇଥିବା ବେଳେ ସୁନ୍ଦରଗଡ଼ ବିଜୟୀ ହୋଇଥିଲା। ସେହିପରି ଦ୍ୱିତୀୟ ଗ୍ରୁପ୍ ଭୁବନେଶ୍ୱର ଦଳ ଏବଂ ବାଲେଶ୍ୱର ଦଳ ମଧ୍ୟରେ ଖେଳାଯାଇଥିଲେ ମଧ୍ୟ ଭୁବନେଶ୍ୱର ଦଳ ବିଜୟୀ ହୋଇ ଫାଇନାଲକୁ ଯାଇଥିଲା। ବାଳକ ବିଭାଗର ପ୍ରଥମ ଗ୍ରୁପ୍ରେ ଭୁବନେଶ୍ୱର ଦଳ ସହିତ କେଉଁଝର ଦଳ ଏବଂ ଦ୍ୱିତୀୟ ଗ୍ରୁପ୍ରେ ବାଲେଶ୍ୱର ଦଳ ସହିତ କଟକ ଦଳ ମଧ୍ୟରେ ସେମିଫାଇନାଲ ଖେଳ ହୋଇ ପ୍ରଥମ ଗ୍ରୁପ୍ରେ ଭୁବନେଶ୍ୱର ଓ ଦ୍ୱିତୀୟ ଗ୍ରୁପ୍ରେ ବାଲେଶ୍ୱର ଦଳ ବିଜୟୀ ହୋଇ ଫାଇନାଲକୁ ମନୋନୀତ ହୋଇଥିଲେ। ଫାଇନାଲ ଖେଳରେ ବାଳିକା ବିଭାଗର ଭୁବନେଶ୍ୱର ଦଳ ଏବଂ ସୁନ୍ଦରଗଡ଼ ଦଳ ମଧ୍ୟରେ ଖେଳ ହୋଇଥିବା ବେଳେ ଭୁବନେଶ୍ୱର ଦଳ ଚମ୍ପିଅନ ହୋଇଥିଲା। ସେହିପରି ବାଳକ ବିଭାଗରେ ଭୁବନେଶ୍ୱର ଦଳ ସହିତ ବାଲେଶ୍ୱର ଦଳର ଖେଳ ହୋଇଥିଲା, ଯେଉଁଥିରେ ବାଲେଶ୍ୱର ଦଳକୁ ପରାସ୍ତ କରି ଭୁବନେଶ୍ୱର ଦଳ ଚମ୍ପିଅନ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ହୃଷିକେଶ କାଣ୍ଡି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ଉପଜିଲ୍ଲାପାଳ ମନ୍ମଥ କୁମାର ପାଣି ପ୍ରମୁଖ ଯୋଗଦେଇ ବିଜୟୀ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିବା ବେଳେ ଭାରପ୍ରାପ୍ତ ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।